ଆଜି ଆମର କି ଆଇଟମ୍ ହବ? ଆଜି ଆମ୍ବ ଆମ୍ବ ଚଟଣି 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 ବନେଇବା ଆଜି। ଦେଖନ୍ତୁ ଆମ୍ବ, ଆଜି ଆମେ କେମିତି ଚଟଣି ବନେଇକି ପଖାଳ ସହିତ ଖାଇବା ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏଇନା ପଙ୍ଖିରେ ଚୋଛା ହେଉଛି, ଆମ୍ବ କଟା ହେଉଛି, ଏଇଟା କି ପତ୍ର? କେନ୍ଦୁ, କେନ୍ଦୁ ପତ୍ର ରଖା ହେଉଛି। ଆଜି କିଛି ପରିବା ଫରିବା ନାହିଁ ଆମର, ସେଥିପାଇଁ ଏଇ ଆମ୍ବ 4-5ଟାକୁ ତୋଳି ଆଣିଲି। ଏହାକୁ ଆଜି ବନେଇବା, ବଢ଼ିଆ ଆସେ ଚଟଣି ଆଉ ଖାଇବା। ହଁ, ଆମେ ଟିକେ ଜିରା ପୁଟଣ ମିଶେଇ ଦେବା, ଆଉ ଲୁଣ ଲଙ୍କା ହଳଦୀ ବାଦ ଟିକେ ଧୁଆ ହବ, ରସୁଣ ଲଙ୍କା ଯେ ସେଠି ଅଛି ଗଛରେ, ଲଙ୍କା ସେ ଧାନୁଆ ଲଙ୍କା ଦେଇଦେବା। ଏଇଠି ଆମର ଧାନୁଆ ଲଙ୍କା ଗଛ ଅଛି, ପାକଳ ପାକଳ ଗା ତୁଳ ପାକଳ ହେଇନି ନାକି? ଆଉ ମୁଁ ଡ୍ୟୁଟି ସାଇଡ଼କୁ ନେବି, 2-3ଟା ତୁଳି ଥାଏ। କେତେ ଗା ତୁମେ? 3ଟା। ଏଇନା ଆମର ଶିଳରେ ବଣ୍ଟା ହବ ଆମ୍ବ ଗୁଡ଼ାକୁ, ପେଷ୍ଟ ବନା ହବ, ପେଷ୍ଟ ଗୁଣ୍ଡ ହେଇଗଲା। ଜିରା ରସୁଣ ଲଙ୍କା 2ଟା ଦେଇ ଦିଅ, 2ଟା ନା ନା ବେଶୀ ରାଗ ହେଇଯିବ। ଲୁଣ ଏଇ ଦେଖନ୍ତୁ ଆମର ଚଟଣି ବନିଗଲା ଏଇନା। ଆଉ ଗୋଟେ ଚଟଣି ବନେଇବା, ଫାଷ୍ଟ ପିଆଜଟାକୁ କାଟି ନେବା ଛୋଟ ଛୋଟ କରିକି, ଆମ୍ବ ଚଟଣି ତ ହେଇଯାଇଛି, ଆଉ ଗୋଟେ ଚଟଣି ବନେଇ ଦେବା। ପିଆଜ କଟା ସରିଗଲା, ଗୋଟେ ଧାନୁଆ ଲଙ୍କା ଦେଇଦେବା ଏଥିରେ। ଏହାପରେ ସୋରିଷ ତେଲ ଟିକେ ପକେଇ ଦେବା, ଲୁଣ
ଏହାକୁ ଭଲସେ ଚକଟି ଦେବା। ଏଇନା ମୁଁ ଆଳୁ ଦୁଇଟା ଛଡ଼େଇକି ରଖିଛି, ଏହାକୁ ଏଥିରେ ଚକଟି ଦେବା ଭଲ ଭାବରେ। ଏଇନା ମୁଁ ଭାଗ କରିବା ପାଇଁ କେନ୍ଦୁପତ୍ର ଦୁଇଟା ଆଣିଲି, ତିନି ଜଣ ଆମର, ତିନିଟା ଭାଗ ହେବ। ଏଇଟା ମୋ ଝିଅ, ଏଇଟା ଝିଅ ମା, ଏଇଟା ମୋର। ହେଇଗଲା ସମାନ ସମାନ। ଚାଲନ୍ତୁ ଏବେ ପଖାଳ ଖାଇବା। ରେଡ଼ି ହେଇଗଲା ଆମର ପଖାଳ, ଆଉ ଏଇଟା ଆଳୁ ଚଟଣି, ଆମ୍ବ ଚଟଣି। ଏବେ ଖାଇବା। ଆଜି ଚଟଣି କି କରିବା, ପରିବା ଫରିବା ନାହିଁ, ଆରମ୍ଭ କରିବା। ବଢ଼ିଆ ହେଇଛି ଆଳୁ ଚଟଣି, ବଢ଼ିଆ ଲାଗୁଛି। ଆମ୍ବ ଚଟଣି ଟିକେ ଟେଷ୍ଟ କରିଦେବ। ଏଇଟା ବି ବଢ଼ିଆ ହେଇଛି। ଆମ ଚାଉଳ ଖାଇବୁନି ତୁ, ନ ଖା। ହେଇଗଲା ଆଜିର ପଖାଳ ଖିଆ, ବଢ଼ିଆ ଲାଗିଲା। ଆଳୁ ଚଟଣି ଆଉ ଆମ୍ବ ଚଟଣି। ଆଉ ଆଜି ପାଇଁ ଏଇଠି ଆମେ ଶେଷ କରୁଛୁ ଖାଇବା ଭିଡ଼ିଓ। ଆପଣମାନେ ଯଦି ଆମ ଭିଡ଼ିଓକୁ କେହି ଦେଖୁଥାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମର ଭିଡ଼ିଓ ତଳେ ସବସ୍କ୍ରାଇବର୍ ଲେଖା ହେଇଛି, ସେଇଠି ଟିପି ଦିଅନ୍ତୁ।